ପିଲାମାନେ, ଗତ ଭିଡିଓରେ ଆମେ ସେଣ୍ଟିମିଟର କ'ଣ ଆଉ ଏହାର ବ୍ୟବହାର କାହିଁକି କରିବା ସେହି ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ସେଣ୍ଟିମିଟରର ବ୍ୟବହାର କେମିତି କରିପାରିବା ଏହି ବିଷୟରେ ଜାଣିବା। ପିଲାମାନେ, ତୁମର ମନେ ଅଛି ନା ଗତ ଭିଡିଓରେ ଅପୁ ଚନ୍ଦ୍ରିମାକୁ ସେଣ୍ଟିମିଟର ବିଷୟରେ କହିଥିଲା? ଆସ ଦେଖିବା ସେ ଚନ୍ଦ୍ରିମାକୁ ସେଣ୍ଟିମିଟରର ବ୍ୟବହାର ବିଷୟରେ କ'ଣ କହୁଛି। ଅପୁ ତାର ବ୍ୟାଗରୁ ଗୋଟିଏ ପ୍ରକାର ପ୍ଲାଷ୍ଟିକର ପଟା ବାହାର କଲା ଆଉ ଚନ୍ଦ୍ରିମା ସାମ୍ନାରେ ଟେବୁଲ ଉପରେ ରଖିଦେଲା। ଚନ୍ଦ୍ରିମା ତାକୁ ପଚାରିଲା ଯେ ସେ ପ୍ଲାଷ୍ଟିକ ପଟା କ'ଣ ଆଉ ତାହାର ବ୍ୟବହାର ସେ ବସ୍ତୁଗୁଡ଼ିକର ଦୈର୍ଘ୍ୟର ସେଣ୍ଟିମିଟରରେ ମାପିବା ପାଇଁ କେମିତି କରିପାରିବ। ଅପୁ ଚନ୍ଦ୍ରିମାକୁ କହୁଛି, ଇଏ ଗୋଟିଏ ସ୍କେଲ, କ'ଣ ତୁମେ ଏହା ଉପରେ ଲେଖାଥିବା ସଂଖ୍ୟା ଆଉ ଏହି ପଡ଼ିଥିବା ଗାରଗୁଡ଼ିକୁ ଦେଖିପାରୁଛ? ଏହା ଉପରେ ଲେଖାଥିବା କୌଣସି ବି ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ମଧ୍ୟରେ ଥିବା ବ୍ୟବଧାନ ଏକ ସେଣ୍ଟିମିଟର ସହିତ ସମାନ। ପୁଣି ଅପୁ ଚନ୍ଦ୍ରିମାକୁ ତା ଘରୁ କିଛି ବସ୍ତୁ ଯାହାର ଦୈର୍ଘ୍ୟ ସେ ମାପିବାକୁ ଚାହୁଁଛି ଏକାଠି କରିବାକୁ କହିଲା। ଚନ୍ଦ୍ରିମା ସଙ୍ଗେ ସଙ୍ଗେ ଏସବୁ ବସ୍ତୁକୁ ଏକାଠି କରି ନେଇ ଆସିଲା। ପ୍ରଥମେ ଅପୁ ଚନ୍ଦ୍ରିମାର ଚାମଚ ଉଠେଇଲା। ସେ ଚାମଚକୁ ଏହିପରି ଭାବରେ ସ୍କେଲର ନିକଟରେ ରଖିଲା ଆଉ କହିଲା, ଇଏ ଦେଖ ତୁମର ଏହି ଚାମଚ 12 ସେଣ୍ଟିମିଟର। ଚନ୍ଦ୍ରିମା କିଛି ବୁଝିପାରିଲା ନାହିଁ ଯେ ଅପୁ ଏହା କେମିତି ଜାଣିପାରିଲା। ଅପୁ ତାକୁ କହିଲା, ଯେତେବେଳେ ବି ତୁମକୁ କୌଣସି ବସ୍ତୁର ଦୈର୍ଘ୍ୟ ମାପିବାକୁ ହେବ, ତୁମେ ସେହି ବସ୍ତୁକୁ ଏହିପରି ଭାବରେ ସ୍କେଲର ପାଖରେ ରଖିନିଅ ଆଉ 0ରୁ ମାପିବା ଆରମ୍ଭ କର। ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ତୁମ ବସ୍ତୁର ଅନ୍ୟ ଭାଗ ପହଞ୍ଚିବ, ତୁମ ବସ୍ତୁର ଦୈର୍ଘ୍ୟ ସେତିକି ସେଣ୍ଟିମିଟର ହେବ। ଚନ୍ଦ୍ରିମା ସ୍କେଲ ବିଷୟରେ ଜାଣି ଉତ୍ସାହିତ ହୋଇଗଲା। ସେ ସାଙ୍ଗେ ସାଙ୍ଗେ ଅପୁଠାରୁ ସେ ସ୍କେଲ ନେଲା ଆଉ ତାର ଟିଭିର ରିମୋଟକୁ ସ୍କେଲର ପାଖରେ ରଖିଦେଲା। ଚନ୍ଦ୍ରିମା ଅପୁକୁ କହିଲା, ଦେଖ ଅପୁ, ମୋର ଟିଭିର ରିମୋଟ 10 ସେଣ୍ଟିମିଟର ଲମ୍ବା। ମୁଁ ସ୍କେଲ ଦ୍ୱାରା ବସ୍ତୁଗୁଡ଼ିକର ଦୈର୍ଘ୍ୟ ମାପିବା ଶିଖିଗଲି। ଏହା କହି ଚନ୍ଦ୍ରିମା ଖୁସିରେ ନାଚିବାକୁ ଲାଗିଲା। ପିଲାମାନେ, ଏଠାରେ ଚନ୍ଦ୍ରିମା ଘରର କିଛି ବସ୍ତୁ ଅଛି। କ'ଣ ତୁମେ କହିପାରିବ ଯେ ଏହାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତୁମେ ଚାହିଁଲେ ଭିଡିଓକୁ ରୋକି ଏହାର ଉତ୍ତର ପାଇପାରିବ। ସାବାସ ପିଲାମାନେ, ତୁମେମାନେ ଏହାର ଉତ୍ତର ବିଲକୁଲ ଠିକ୍ ପାଇପାରିଛ। ଚନ୍ଦ୍ରିମା ଅପୁକୁ ତାକୁ ସ୍କେଲ ଏବଂ ସେଣ୍ଟିମିଟର ବିଷୟରେ କହିଥିବାରୁ ଧନ୍ୟବାଦ ଦେଲା ଆଉ ତା ଘରେ ରଖିଥିବା ଦଉଡ଼ିର ଗଦାକୁ ଗୋଟିଏ ଆଲମାରିରେ ରଖିଦେଲା। ପିଲାମାନେ, ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ସେଣ୍ଟିମିଟରର ବ୍ୟବହାର କେମିତି କରିପାରିବା ଏହି ବିଷୟରେ ଶିଖିଲେ। ଆଗାମୀ ଭିଡିଓରେ ଆମେ ଏହା ସମ୍ପର୍କିତ କିଛି ସାଧାରଣ ଭୁଲକୁ ଦେଖିବା।